ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲେ ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼େ ପଇସା ଦରକାର ହେଇଯିବ। ଭାଇ ମୁଁ କାଲି ଭିକ ମାଗି ଆଣିଛି ଆପଣଙ୍କ ପାଇଁ, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗରେ ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯାହା ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଣ୍ଟିକୁ ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।